ଦୁର୍ନୀତି ନିବାରଣ ସଚେତନତା ସପ୍ତାହର କାର୍ଯ୍ୟକ୍ରମ ଅନୁଷ୍ଠିତ ଦଶମନପୁର ବ୍ଲକ କୋରାପୁଟ ଜିଲ୍ଲା ଦଶମନପୁର ବ୍ଲକ ସଦର ମହକୁମାଠାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଡ଼ିଓ ଡମ୍ବରୁଧର ମଲ୍ଲିକଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହାକୁ ଆୟୋଜନ ଓ ଏଲ୍ଏମ୍ ଅଧିକାରୀ ଭୋଟ କୃଷ୍ଣ ସ୍ୱାଇଁ ଏବଂ ଏହାକୁ ପରିଚାଳନା କରିଥିଲେ ଡିପିଓ ସ୍ମୃତିରଞ୍ଜନ ନାୟକ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜୟପୁରରୁ ଭିଜିଲାନ୍ସ ଇନ୍ସପେକ୍ଟର ଅନୁଭା ଦାସ ତାହାସହ ଉପସ୍ଥିତ ସମସ୍ତଙ୍କୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହର ବାବଦରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରି ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ର୍ୟାଲି ଓ ସ୍ଲୋଗାନ ମାଧ୍ୟମରେ ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ଏହାର ଉପରେ ସଚେତନତା କରାଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଜ ଅଞ୍ଚଳରେ ହେଉଥିବା ଦୁର୍ନୀତିକୁ ରୋକିବା, ଲାଞ୍ଚ ନେଉଥିବା ଲୋକମାନଙ୍କୁ ଭିଜିଲାନ୍ସ ହାତରେ ଧରାଇଦେବା ଏବଂ ନିଜ ନିଜ ଅଞ୍ଚଳରେ ନିଜେ ସଜାଗ ହୋଇ ରହିବା ଇତ୍ୟାଦି ବାବଦରେ ଶପଥପାଠ କରାଯାଇଥିଲା। ଏଥିରେ ଉପସ୍ଥିତ ଥିଲେ 16 ପଞ୍ଚାୟତରେ ରହିଥିବା MBK ଓ CRP ସ୍ଥାନୀୟ SHG ମହିଳାମାନେ, ଶିକ୍ଷକ ଓ ନିକଟସ୍ଥ ରହୁଥିବା ସ୍କୁଲର ଛାତ୍ରଛାତ୍ରୀ ଇତ୍ୟାଦି। ଏହାକୁ ସହଯୋଗ ମିଶନ ଶକ୍ତିର BPC ବନମାଳୀ ଖୋସଲା। ପରବର୍ତ୍ତୀ ସମୟରେ ଏହି ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମକୁ ଆସିଥିବା ମୁଖ୍ୟ ଅତିଥିଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, AKN ନ୍ୟୁଜ।